ଆମେରିକା କଂଗ୍ରେସ ମିଳିତ ଅଧିବେଶନକୁ ଜୋ ବାଇଡେନଙ୍କ ସମ୍ବୋଧନ। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ତୀବ୍ର ନିନ୍ଦା। ଭ୍ଲାଦିମିର ପୁତିନଙ୍କ ଆଭିମୁଖ୍ୟକୁ ବର୍ଷନା। ଆମେରିକା ଆକାଶରେ ରୁଷର ବିମାନକୁ ମିଳିବନି ଅନୁମତି। ରୁଷିଆକୁ ମିଳୁଥିବା ବୈଷୟିକ ଜ୍ଞାନକୌଶଳ ବନ୍ଦ ଘୋଷଣା କଲେ ବାଇଡେନ। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ। ଏହା ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆଭିମୁଖ୍ୟକୁ ବର୍ଷନା କରିଛନ୍ତି। ପୁତିନଙ୍କୁ ଏକଛତ୍ରବାଦୀ ବୋଲି ଦର୍ଶାଇଛନ୍ତି ବାଇଡେନ। ପୁତିନଙ୍କ ଏଭଳି ପଦକ୍ଷେପ ସାରା ବିଶ୍ୱକୁ ବହୁ ମୂଲ୍ୟ ଦେବାକୁ ପଡ଼ୁଛି ବୋଲି ସେ କହିଛନ୍ତି। ବଡ଼ କଥା ହେଉଛି ୟୁକ୍ରେନ ଉପରେ ଆକ୍ରମଣ ହେଉଛି ଗଣତନ୍ତ୍ର ଉପରେ ଏକଛତ୍ରବାଦର ଆକ୍ରମଣ, ହେଲେ ଏଥିରେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହୋଇଛି ବୋଲି ବାଇଡେନ କହିଛନ୍ତି। ବାଇଡେନ ଆହୁରି କହିଛନ୍ତି ଯେ ପୁତିନଙ୍କ ଚିନ୍ତାଧାରା ୟୁକ୍ରେନକୁ ନିଜ ଅକ୍ତିଆରକୁ ନେବା ସହିତ ସାରା ବିଶ୍ୱକୁ ରାଜ କରିବା, ହେଲେ ସେ କେବେ ଭାବିନଥିଲେ ଗୋଟିଏ ଶକ୍ତିଶାଳୀ ପ୍ରାଚୀର ସହ ତାଙ୍କର ମୁକାବିଲା ହୋଇଯିବ। ସାରା ବିଶ୍ୱ ଏବେ ୟୁକ୍ରେନ ସହ ଛିଡ଼ା ହୋଇଛି। ଏବେ ପୁତିନ ୟୁକ୍ରେନର ଲୋକଙ୍କୁ ସାମ୍ନା କରିଛନ୍ତି, ବିଶ୍ୱ ତାଙ୍କ ବିରୁଦ୍ଧରେ ଛିଡ଼ା ହେବ ବୋଲି ବାଇଡେନ କହିଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବେ ବର୍ଷ ପୂର୍ତ୍ତି ପରେ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କରି ରୁଷର ଆକ୍ରମଣକୁ ନିନ୍ଦା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକା ୟୁକ୍ରେନ ସହ ଛିଡ଼ା ହୋଇଛି ବୋଲି କହିଛନ୍ତି ବାଇଡେନ। ଏହା ସହ ରୁଷ ପାଇଁ ନିଜର ବାୟୁ ସୀମାକୁ ବନ୍ଦ କରିଛନ୍ତି ବାଇଡେନ। ଆମେରିକା ଆକାଶରେ ରୁଷର କୌଣସି ବିମାନ ଉଡ଼ିବାକୁ ଦିଆଯିବ ନାହିଁ ବୋଲି ବାଇଡେନ ଘୋଷଣା କରିଛନ୍ତି। We the United States of America stand with the Ukrainian people. Throughout our history, we've learned this lesson. When dictators do not pay a price for their aggression, they cause more chaos. They keep moving, and the cost, the threats to America and America to the world keeps rising. That's why the NATO alliance was created, to secure peace and stability in Europe after World War II. ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।